ହାଏ ସାଙ୍ଗମାନେ, ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପଣସ ବରାର ରେସିପି। ଦେଖନ୍ତୁ, ପଣସରୁ ମଞ୍ଜି ଗୁଡ଼ାକ କିପରି କଢ଼ା ସରିଛି। ମଞ୍ଜି ଗୁଡ଼ା ପଣସରୁ ଏଇଭଳିଆ ମଞ୍ଜି ଗୁଡ଼ା କାଢ଼ିଦେବା। ମଞ୍ଜି ଗୁଡ଼ାକ କାଢ଼ି ସାରିଲା ପରେ ଗୋଟିଏ କଢ଼ା ଜାଲି ସାହାଯ୍ୟରେ ଆମେ ପଣସ ଗୁଡ଼ାକୁ ଏଇଭଳି ଭାବରେ ଘଷିଦେଲେ ତା ଭିତରୁ ଯେଉଁ ଆମର ବହଳିଆ ଅଂଶଟା ବାହାରିବ, ସେଇ ବହଳିଆ ଅଂଶଟିରେ ଆମେ ବରା ପ୍ରସ୍ତୁତ କରିବା। ସେଇ ପଣସର ଗ୍ରେଭିରେ ଆମେ କ'ଣ କରିବା ନା କିଛି ସୁଜି ଦେଇଦେବା, ଯେଉଁଟାକି ଆମର ଦେଖନ୍ତୁ କେଉଁଭଳି ଭାବରେ ଆମର ସୁଜି ଦିଆହେଉଛି। ଆମର ମିନିମମ୍ 3 କଟୋରି ପଣସ ଗ୍ରେଭିରେ ଗୋଟେ କଟୋରି ସୁଜି ଆଉ ଗୋଟେ କଟୋରି ଆମେ ଅଟା ଦେଇଦେବା, ଯଦ୍ୱାରା କି ଆମ ପଣସ ବରାଟି ବହୁତ ସଫ୍ଟ ହେବ ଆଉ ଆମର ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଆଉ ସୁଜିଟା ଦେବା କାରଣରୁ ସୁଜିଟା ଟିକେ ମୁସମୁସିଆ ହେଇ ରହିବ, ଆଉ ଯେଉଁଟାକି ପଣସ ବଡ଼ାଟା ଯେଉଁଟାକି ଆମର କ୍ରିସ୍ପି ଅଂଶ ଆସିବ। ଦେଖନ୍ତୁ, ନାନୀ ଆମର କେଉଁଭଳି ଭାବରେ ପଣସ ବରାରେ ସବୁ ପକେଇ ଏବେ କେଉଁଭଳି ଭାବରେ ଗୋଳଉଛନ୍ତି। ଦେଖନ୍ତୁ କେଉଁଭଳି ଆମେ ଏବେ ଲୁଣ ପଡ଼ିଗଲା, ସୁଜି ପଡ଼ିଥିଲା, ଏବେ ଲୁଣ ପଡ଼ିଲା, ତାପରେ ଅଟା ପଡ଼ିଗଲା। ଏବେ ଚାଲନ୍ତୁ ବସେଇବା ତେଲ କଡ଼େଇ। ତେଲ କଡ଼େଇରେ ଦେଖନ୍ତୁ, ଏବେ ପଣସ ବରା ଗୁଡ଼ିକ ଏଇଭଳି ଭାବରେ ଛୋଟ ଛୋଟ କରି ପକେଇବା। ପକେଇନା ଲୋ ମିଡ଼ିୟମ୍ ଆଞ୍ଚରେ ସେ ବରା ଗୁଡ଼ିକୁ ଏବେ ଛାଣିଦେବା। ଦେଖନ୍ତୁ କେଉଁଭଳି ଭାବରେ ବରା ଗୁଡ଼ିକ ଛଣା ଚାଲିଛି। ଏଇଭଳି ଭାବରେ ଆମେ ବରା ଗୁଡ଼ିକ ପ୍ରସ୍ତୁତ କରିଦେବା। ଆଉ ଦେଖନ୍ତୁ, ଆମର ବରା ଗୁଡ଼ିକ କେଉଁଭଳି ଭାବରେ ଆମର ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ପ୍ରଥମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବରା ଗୁଡ଼ିକ। ଦେଖନ୍ତୁ କେଉଁଭଳି ଭାବରେ କେମିତି ସ୍ୱାଦିଷ୍ଟ ବରା ଗୁଡ଼ିକ ଲାଗୁଛି। ଆପଣମାନେ ବି ଚାହିଁ